ମୋ ଝିଅ ତାର ସକାଳ ସକାଳ ଉଠିଲା ଚଉରା ପାଖକୁ ଯିବା ପାଇଁ ଭାରି କାନ୍ଦିଲା। ତାକୁ ଆମେ ନେଇଗଲୁ ଚଉରା ପାଖକୁ। ସେ ଚଉରା ତଳେ ଛାଡ଼ି ଦେଇ ସିଏ କହିଲା ମୁଁ ଉପରକୁ ଚଢ଼ିବି। ତା ବୋଉ ତଳେ ଛାଡ଼ିଦେଲା। ଛାଡ଼ିବା ସହିତ ସିଏ ତାର ଉପରକୁ ଚଢ଼ିବାକୁ ଲାଗିଲା। ବହୁତ ଚେଷ୍ଟା କଲା, ଗୋଡ଼ ହାତ ପୁରା ଦେଖୁନ କେତେ କଷ୍ଟ ହେଇରେ। ତାପରେ ବି ସେ ପଡ଼ିବାକୁ ଲାଗିଲା, କିନ୍ତୁ ତଥାପି ସେ ଚେଷ୍ଟା କଲା ଚଢ଼ିବା ପାଇଁ। ଚେଷ୍ଟା ଜାରି। ହଁ, ଚେଷ୍ଟା ଜାରି। ତଥାପି କଷ୍ଟ କରୁଛି ପିଲାଟି। ଦେଖାଯାଉ କ'ଣ ସିଏ କରୁଛି। ଆମେ ତ ଦେଖୁଛୁ ସିଏ ତାର ଚଢ଼ିବାକୁ ଲାଗୁଛି। ଚଢ଼ିବା ସହିତ ସିଏ ଏଣେ ତେଣେ ବି ଅନଉଥାଏ। ଧୀରେ କିନା ଚଢ଼ୁ ଚଢ଼ୁ ତଳେ ପଡ଼ିଗଲା, କାନ୍ଦିବାକୁ ଲାଗିଲା। ତା ବୋଉ ତାକୁ ଧରିକି ପୁଣି ଠିଆ କରିକି ବସେଇ ଦେଲା। ପୁଣି ଚଢ଼ିବାକୁ ଲାଗିଲା। ଆମେ ତ ଦେଖୁଛୁ ଆଉ। ଶେଷରେ ମୋ ଝିଅ ଚଉରା ଉପରେ ଚଢ଼ିଗଲା। ଚଢ଼ିକି ଭାରି ଖୁସି ହେଲା। ଦେଖୁନ ସେ ଛୁଆକୁ କେତେ କଷ୍ଟରେ ସେ ଚଢ଼ିଛି, ଆଣ୍ଠେଇ ପେଟେଇ। କ'ଣ ସେ ଧୂପ କାଠିକି ଧରି ଖେଳିଲା, ତାର କ'ଣ କହୁଥାଏ ଆମେ ଦେଖୁଥାଉ। ଦେଖୁନ କ'ଣ କରୁଛି, କାଠି ଉଠଉଛି, କ'ଣ ତାର ଗୁଣୁ ଗୁଣୁ ହେଇ କହୁଛି। ଆମେ ତ କିଛି ବୁଝିପାରୁନୁ। ଆରେ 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 ଚଉରା ଉପରେ ଚଢ଼ି ବୃନ୍ଦାବତୀଙ୍କ ଯୋଉ ଶଙ୍ଖା ତାକୁ ଇଏ ଧରି ଦେଇଛି। ଧରିକି ଭାରି ଖୁସି। ଦେଖୁନ ଭାଇ ପାଇଗଲା ଶଙ୍ଖା, ତାର ଖେଳିଲା। ଯିଏ କହିବ ଯେ ଯୋଉଟା ସୁନା ପାଇଗଲା। ହଁ, ଚଢ଼ିକି ତାର ନାଚିଲା ଖେଳିଲା। ଦେଖୁଛୁ ଖାଲି ଦେଖିଛି ଆଉ।